ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଆମ୍ବୁଲ ରାଇ। ସେଥିଲାଗି ନେଇଛି ମୁଁ ଆମ୍ବୁଲ, ମୁଁ ଭିଜେଇକି ରଖିଦେଇଛି। ନଡ଼ିଆ କୋରା, ଦହି, ଚିନି, ତେଲ, ଲୁଣ, ସୋରିଷ, ଅଦା, କଞ୍ଚା ଲଙ୍କା ଫୁଟେଇବା ପାଇଁ ନେଇଛି ଭୃଷଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା। ଏବେ ମୁଁ ଭିଜେଇଥିବା ଆମ୍ବୁଲରେ ଦହି ଦେଇଦେବି। ନଡ଼ିଆ, ଚିନି, ଲୁଣ, ବାଟିକି ରଖିଥିବା ସୋରିଷ, ଅଦା, କଞ୍ଚା ଲଙ୍କା ବଟା ଦେଇକି ଭଲ ଭାବରେ ଗୋଳେଇ ଦେବି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ତାତିଲେ ଟିକେ ହେଙ୍ଗୁ ଦେବା, ଶୁଖିଲା ଲଙ୍କା, ସୋରିଷ, ଭୃଷଙ୍ଗ ପତ୍ର, ଏବେ ପ୍ରସ୍ତୁତ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ କରିକି ରଖିଥିବା ଦହି ଆମ୍ବୁଲରେ ଦେଇଦେବା। ଏବେ ଆମର ଦହି ଆମ୍ବୁଲ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।